ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଯମୁନା ପୋଷୀ ଆମର ଲ୍ୟାମ୍ପ। ଏଠି ଆଜି ଦିନ ବର୍ତ୍ତମାନ 12:15 ବାଜିଲାଣି, ଏପର୍ଯ୍ୟନ୍ତ କାହାର ନା MD ନା କୌଣସି ତାଙ୍କର ଷ୍ଟାଫ୍ଙ୍କ ଦେଖା ଦର୍ଶନ ନାହିଁ। ଆଉ ଟୁକୁଲ ଲାଭ ସେ ହେଲା ଆପଣଙ୍କର, ମୁଁ କହିଲି MD ତ କହିଲେ ଲାଭ ହେଇଗଲା, କାହିଁକି MD? ତାପରେ ରେକର୍ଡିଂ ଅଛି ଆପଣଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ରେକର୍ଡ ଆପଣ ମାନେ ବନ୍ଦ କରିଦେବେ। ଆପଣ ଯାଇ ନାହିଁ, ଆପଣ ମୋତେ ସକାଳେ କଥା ହେଇଛି,